ହ୍ୟାଲୋ ହାଏ ନମସ୍କାର, ମୁଁ ଶ୍ରେୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଶ୍ରେୟା ୱିଥ୍ ସିମ୍ପଲ୍ ଲାଇଫ୍କୁ। ଆଜି ଆମେ ବନେଇବା ଫୁଲକୋବି ଆଳୁ ତରକାରୀ। ତ ଫ୍ରେଣ୍ଡସ୍, ଫୁଲକୋବି ଆଳୁ ତରକାରୀ ବନେଇବା ସମସ୍ତେ ଜାଣିଛନ୍ତି, ହେଲେ ମୁଁ କେମିତି ବନାଏ ଚାଲନ୍ତୁ ଦେଖିନେବା। ଆଉ ହଁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଫୁଲକୋବି ଆଳୁ ତରକାରୀ ବନେଇବା ପାଇଁ ମୁଁ କେଉଁ ଜିନିଷ ଗୁଡ଼ିକୁ ନେଇଛି ଚାଲନ୍ତୁ ପ୍ରଥମେ ଦେଖିନେବା। ଏଠି ମିଡ଼ିୟମ୍ ସାଇଜ୍ର ଫୁଲକୋବିକୁ ମୁଁ ଏମିତି ଛୋଟ ଛୋଟ କରି କାଟି ନେଇଛି ଆଉ ଭଲ ଭାବରେ ଧୋଇ ନେଇଛି, ଆଉ ଆଳୁକୁ ମଧ୍ୟ ଏମିତି ଚୋପା ଛଡ଼େଇକି କାଟି ନେଇଛି। ତା ସହ ଅଦା ରସୁଣ ପେଷ୍ଟକୁ ମୁଁ ଏଠି ନେଇଛି 2 ଚାମଚ। ଏଠି ମୁଁ ନେଇଛି ପିଆଜ, ମିଡ଼ିୟମ୍ ସାଇଜ୍ର 2ଟି ପିଆଜ ନେଇଛି, ଏମିତି ଛୋଟ ଛୋଟ କରି କାଟି ନେଇଛି। ତେଜପତ୍ର ନେଇଛି, ଡାଲଚିନି ନେଇଛି, 3ଟି ଛୋଟ ଛୋଟ ଅଳେଇଚ ନେଇଛି, ଆଉ ଏଠି ମୁଁ ନେଇଛି 2ଟି ଶୁଖିଲା ଲଙ୍କା ନେଇଛି, ଆଉ ଅଳ୍ପ ଜିରା। ଆଉ ଗରମ ମସଲାରେ ମୁଁ ଏଇ ରୁଚିର ଗରମ ମସଲା ମୁଁ ବ୍ୟବହାର କରିଛି। ତା ସହିତ ତେଲ ନେବା। ଏଠି ମୁଁ ଗୁଣ୍ଡ ମସଲାରେ ନେଇଛି ହଳଦୀ ଗୁଣ୍ଡ ନେଇଛି ଅଧ ଚାମଚ, ଜିରା ଗୁଣ୍ଡ ନେଇଛି ମୁଁ ଏଇଠି 1 ଚାମଚ, ଧନିଆ ଗୁଣ୍ଡ ନେଇଛି 2 ଚାମଚ, ଆଉ ଲଙ୍କା ଗୁଣ୍ଡ ନେଇଛି 1 ଚାମଚ, ତା ସହ ଚିକେନ୍ ମସଲା ନେଇଛି 1 ଚାମଚ। ଚାଲନ୍ତୁ ବନେଇବା। ଏଠି ମୁଁ କଡ଼େଇକୁ ବସେଇ ନେଲି। କଡ଼େଇ ଗରମ ହେଇଗଲା, ତେଲକୁ ମୁଁ ଢାଳି ନେଉଛି। ଏଠି ମୁଁ 3 ଚାମଚ ପାଖାପାଖି ତେଲ ଢାଳି ନେଲି। ତେଲ ଗରମ ହେଇଗଲା। ପ୍ରଥମେ ଫୁଲକୋବିକୁ ପକାଇ ନେବା। ତାପରେ ମୁଁ ଏଠି ଅଳ୍ପ ଲୁଣ ପକାଇ ନେଉଛି, ତା ସହିତ ଅଳ୍ପ ହଳଦୀ ପକାଇ ନେଉଛି। ପ୍ରଥମେ ଫୁଲକୋବିକୁ ଫ୍ରାଏ କରି ନେବା। ତାପରେ ଭଲ ଭାବରେ ଘାଣ୍ଟି ନେବା। ଦେଖନ୍ତୁ, ମୁଁ ଭଲ ଭାବରେ ଘାଣ୍ଟି ଦେଲି। ତାପରେ ଏବେ 2 ମିନିଟ୍ ପାଇଁ କଭର୍ କରିକି ଛାଡ଼ିଦେବା। ଦେଖନ୍ତୁ, 2 ମିନିଟ୍ ହୋଇଗଲା, ଏବେ କଭର୍ ଖୋଲି ନେବା। ଦେଖନ୍ତୁ, କୋବି ଆମର ଭଲ ଭାବରେ ଫ୍ରାଏ ହେଇ ଆସିଲାଣି। ପୁଣି ଆଉ 2 ମିନିଟ୍ ପାଇଁ ଏମିତି କଭର୍ କରିକି ଛାଡ଼ିଦେବା। 2 ମିନିଟ୍ ହେଇଯାଇଛି, ଏবার କଭର୍ ଖୋଲିକି ଦେଖିନେବା। ଦେଖନ୍ତୁ, କୋବି ଆମର ଭଲ ଭାବରେ ଫ୍ରାଏ ହେଇଯାଇଛି। ଚାଲନ୍ତୁ ତାକୁ ପ୍ଲେଟ୍ରେ କାଢ଼ି ନେବା। ଏଠି ମୁଁ ସବୁ କୋବି ଗୁଡ଼ିକୁ ମୁଁ କାଢ଼ି ନେଲି ପ୍ଲେଟ୍ରେ। ସେଇ କଡ଼େଇରେ ଏବେ ଆଳୁକୁ ମଧ୍ୟ ଫ୍ରାଏ କରିନେବା। ଦେଖନ୍ତୁ, ଆଳୁକୁ ମୁଁ ପକାଇଦେଲି, ତାକୁ ମଧ୍ୟ ଭଲ ଭାବରେ ଫ୍ରାଏ କରିନେବା। ଆଳୁ ମଧ୍ୟ ଫ୍ରାଏ ହେଇଯାଇଛି। ଚାଲନ୍ତୁ ଆଳୁକୁ ମଧ୍ୟ ପ୍ଲେଟ୍ରେ କାଢ଼ି ନେବା। ଦେଖନ୍ତୁ, ମୁଁ ଆଳୁକୁ ମଧ୍ୟ କାଢ଼ି ନେଲି। ଏଠି ଆମର ଆଳୁ କୋବି ଫ୍ରାଏ ହେଇଯାଇଛି। ଚାଲନ୍ତୁ ତରକାରୀ ବନେଇବା ଆରମ୍ଭ କରିବା। ଏଠି ମୁଁ କଡ଼େଇ ବସେଇ ନେଲି। କଡ଼େଇରେ ମୁଁ ଏଇଠି 2 ଚାମଚ ପାଖାପାଖି ତେଲ ପକାଇ ନେଲି। ଦେଖନ୍ତୁ, ତେଲ ମୋର ଗରମ ହେଇଗଲା। ଏବେ ମୁଁ ଶୁଖା ମସଲା ଗୁଡ଼ିକୁ ପକାଇ ନେଉଛି। ଶୁଖା ମସଲାକୁ ଟିକେ ଏମିତି ଘାଣ୍ଟି ଦେବି। ଦେଖନ୍ତୁ, ଶୁଖା ମସଲା ଆମର ହେଇ ଆସିଲା। ଏବେ ମୁଁ ପକାଇ ନେବି କାଟିଥିବା ପିଆଜ। ପିଆଜକୁ ଭଲ ଭାବରେ ରେଡ଼୍ କଲର୍ ହେବା ଯାଏଁ ଏମିତି ଫ୍ରାଏ କରିବା। ଦେଖନ୍ତୁ, ଏଠି ପିଆଜ ମୋର ହେଇଯାଇଛି ଭଲ ଭାବରେ, ଏଇଟା ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ମୁଁ ଏଥିରେ ପକାଇଦେବି ହଳଦୀ ଗୁଣ୍ଡ 1 ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ। ପିଆଜ ସହିତ ଲଙ୍କା ଗୁଣ୍ଡ ହଳଦୀ ଗୁଣ୍ଡ ପକାଇଲେ ତରକାରୀର କଲର୍ ବହୁତ ଭଲ ଆସିଥାଏ। ଗ୍ୟାସ୍କୁ ଏଠି ମୁଁ ଲୋ ଫ୍ଲେମ୍ରେ ରଖିଛି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି। ଏବେ ମୁଁ ପକାଇ ନେବି ଅଦା ରସୁଣ ପେଷ୍ଟ ପକାଇ ନେଉଛି। ଅଦା ରସୁଣ ପେଷ୍ଟ ଭଲ ଭାବରେ କଷି ନେବା। ଦେଖନ୍ତୁ, ମୁଁ ଭଲ ଭାବରେ କଷି ନେଲି ଅଦା ରସୁଣ ପେଷ୍ଟ। ତାପରେ ମୁଁ ଏବେ ଏଇଠି ପକାଇ ନେବି ଗୁଣ୍ଡ ମସଲା। ସବୁତକ ଗୁଣ୍ଡ ମସଲାକୁ ମୁଁ ଏଇଠି ପକାଇ ନେଉଛି। ଗ୍ୟାସ୍କୁ ଏଇଠି ପୁରା ଲୋରେ ରଖିବି, ନହେଲେ ମସଲା ଆମର ତଳେ ଲାଗିଯାଉଛି। ମସଲା ନ ଲାଗିବା ପାଇଁ ମୁଁ ଏଇଠି ଅଳ୍ପ ପାଣି ନେଲି। ଅଳ୍ପ ପାଣି ଦେଇକି ଭଲ ଭାବରେ ମସଲାକୁ କଷି ନେବା। ଦେଖନ୍ତୁ, ମୁଁ ଏଇଠି ମସଲାକୁ ଭଲ ଭାବରେ ମୁଁ କଷି ନେଉଛି। ଏବେ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି 2 ମିନିଟ୍ ପାଇଁ କଭର୍ କରିଦେବା। ଦେଖନ୍ତୁ, 2 ମିନିଟ୍ ହେଇଯାଇଛି, କଭର୍ ଖୋଲିକି ଦେଖିନେବା। ଦେଖନ୍ତୁ, ମସଲା ଆମର କେତେ ଭଲ ଭାବରେ ହେଇଯାଇଛି, କଲର୍ ବି ବହୁତ ଭଲ ଆସିଛି। ଦେଖନ୍ତୁ, ମସଲା ଆମର ହେଇଯାଇଛି। ଏବେ ଆମେ ଟମାଟୋ ପକାଇବା। ମୁଁ ଏଇଠି 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି। ତା ସହିତ ଏବେ ମୁଁ ଲୁଣ ପକାଇ ନେବି ସ୍ୱାଦ ଅନୁସାରେ। ତାପରେ ମସଲା ତଳେ ନ ଲାଗିବା ପାଇଁ ମୁଁ ଏଇଠି ଅଳ୍ପ ପାଣି ଦେଲି। ଅଳ୍ପ ପାଣି ଦେଇକି ଭଲ ଭାବରେ ମୁଁ ଏ ମସଲାକୁ ଘାଣ୍ଟି ନେଲି। ତାପରେ କଭର୍ କରିକି ଛାଡ଼ିଦେବି 2 ମିନିଟ୍ ପାଇଁ। ଦେଖନ୍ତୁ, 2 ମିନିଟ୍ ହେଇଯାଇଛି। ଏବେ କଭର୍ ଖୋଲିକି ଦେଖିନେବା। ଦେଖନ୍ତୁ, ଭଲ ଭାବରେ ହେଇଯାଇଛି। ମସଲା ବି ଆଉ ଟମାଟୋ ବି ଭଲ ଭାବରେ ସିଝି ଯାଇଛି। ଏବେ ମୁଁ ପକାଇ ନେଉଛି କୋବି ଆଉ ଆଳୁକୁ। କୋବି ଆଉ ଆଳୁକୁ ମଧ୍ୟ ପକାଇଦେଲି। ଦେଖନ୍ତୁ, ଭଲ ଭାବରେ ତାକୁ ମିଶାଇ ଦେଲି ଆଉ 2 ମିନିଟ୍ ପାଇଁ ତାକୁ ଏମିତି କଭର୍ କରିକି ଛାଡ଼ିଦେବା। ଏବେ 2 ମିନିଟ୍ ହେଇଯାଇଛି। କଭର୍ ଖୋଲିକି ଦେଖିନେବା। ଦେଖନ୍ତୁ, ଭଲ ଭାବରେ ତରକାରୀକୁ କଷି ନେବା। ତାକୁ ଏମିତି 5ରୁ 7 ମିନିଟ୍ ପାଖାପାଖି ଏମିତି କଷିବା। ଆଳୁ ମଧ୍ୟ ଏମିତି ସିଝି ଆସିଲାଣି। କୋବି ମଧ୍ୟ ଭଲ ଭାବରେ ସିଝି ଆସିଲାଣି। ହେଲେ ଆଉ ଟିକେ ପାଣି ଦେଇକି ଫୁଟିବାକୁ ଦେବା। ଏବେ ମୁଁ ଏଇଠି ନେଇଛି, ଗରମ ପାଣି ନେଇଛି 2 ଗ୍ଲାସ୍। ବଡ଼ ଗ୍ଲାସ୍ରେ 2 ଗ୍ଲାସ୍ ପାଖାପାଖି ମୁଁ ଗରମ ପାଣି ନେଇଛି। ଗରମ ପାଣି ପକାଇକି ଭଲ ଭାବରେ ଏମିତି ମିଶାଇ ଦେବା। ତାପରେ 4ରୁ 5 ମିନିଟ୍ ପାଇଁ ତାକୁ କଭର୍ କରିକି ଛାଡ଼ିଦେବା। ଦେଖନ୍ତୁ, 4-5 ମିନିଟ୍ ହେଇଯାଇଛି। ଏବେ ମୁଁ କଭର୍ ଖୋଲିକି ଦେଖି ନେଉଛି। ଏବେ ମୁଁ ପକାଇ ନେଉଛି କସ୍ତୁରୀ ମେଥି। କସ୍ତୁରୀ ମେଥି ପକାଇଲେ ତା'ର ଟେଷ୍ଟ ବହୁତ ଭଲ ଆସିଥାଏ, ବାସ୍ନା ବି ବହୁତ ଭଲ ବାସିଥାଏ। ଦେଖନ୍ତୁ, ଭଲ ଭାବରେ ମୁଁ ଘାଣ୍ଟି ଦେଲି। ତାପରେ ଆଉ 2 ମିନିଟ୍ ପାଇଁ କଭର୍ କରି ମୁଁ ଛାଡ଼ି ଦେଉଛି। ଦେଖନ୍ତୁ, 2 ମିନିଟ୍ ହେଇଯାଇଛି। ଏବେ କଭର୍ ଖୋଲିକି ଦେଖିନେବା। ଦେଖନ୍ତୁ, ତରକାରୀ ଆମର ହେଇଗଲା। ଆଳୁ ବି ଭଲ ଭାବରେ ସିଝିଗଲାଣି। ସବୁ ପରିବା ଭଲ ଭାବରେ ହେଇଯାଇଛି। ଏବେ ମୁଁ ଏବେ ପକାଇ ନେଉଛି ଗରମ ମସଲା। ଏଠି ମୁଁ ରୁଚିର ଗରମ ମସଲା ନେଇଛି। ଦେଖନ୍ତୁ, ମୁଁ ଗରମ ମସଲା ପକାଇ ନେଲି। ତରକାରୀକୁ ଭଲ ଭାବରେ ମସଲା ସହିତ ମିଶାଇ ନେବା ଆଉ ଗ୍ୟାସକୁ ବନ୍ଦ କରିଦେବା। ଫୁଲକୋବି ଆଳୁ ତରକାରୀ ହେଇଯାଇଛି ରେଡ଼ି। ଚାଲନ୍ତୁ, ଆପଣମାନଙ୍କୁ ପ୍ଲେଟ୍ରେ ବାଢ଼ିକି ଦେଖାଇ ଦେଉଛି। ଆଜିର ଫୁଲକୋବି ଆଳୁ ତରକାରୀ କେମିତି ହେଇଛି, କମେଣ୍ଟ କରିକି ଜଣାଇବେ। ଆଉ ଏଯାଏଁ ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।